ହ୍ୟାଲୋ ସାଙ୍ଗମାନେ, ଆଜି କାର୍ତ୍ତିକ ମାସ ସୋମବାରରେ କେମିତି ଡାଲମା ଭାତ ବନାଉଛି ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆଜି ଏତିକ ପ୍ରକାର ପରିବା ସବୁ ନେଇଛି। ଆପଣମାନେ ଚାହିଁଲେ ଆହୁରି କିଛି ଆଡ଼୍ କରିପାରିବେ ଆ ସାଙ୍ଗରେ। ତ ଏଗୁଡ଼ା ସବୁ ଛୋଟ ଛୋଟ କରିକି ମୁଁ କାଟି ଦେଇକି ତାକୁ ଭଲ ଭାବରେ ଧୋଇକି ସବୁ ଧୋଇ ଧୋଇକି ରଖିଦେଲି। ତାପରେ ହରଡ଼ ଡାଲି ଆଉ ମସୁର ଡାଲି ତାକୁ ବି ଧୋଇକି ରଖିଦେଇଛି। ତାପରେ କ'ଣ କରିବେ ନା, ଗୋଟେ ପ୍ରେସର୍ କୁକର୍ରେ ସେ ସବୁ ପରିବା ଡାଲିକୁ ଆଡ଼୍ କରିକି ଲୁଣ ହଳଦୀ ପକାଇକି ଅଳ୍ପ ପାଣି ଦେଇକି ତାକୁ ହୁଇସିଲ୍ ଦେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୋ ପ୍ରେସର୍ କୁକର୍ ଏତେ ଫୁଲ୍ ହେଇଗଲା ଯେ ମୁଁ ତାକୁ ଅଧା ଅଧା କରିକି ତାକୁ ସିଝେଇବି, ନହେଲେ ଏଥିରେ ହେବନି। ଆକୁ ହୁଇସିଲ୍ ଦେବା ପାଇଁ ଛାଡ଼ିଦେବି। ତାପରେ ଶିମ୍ବ ରଖିଛି, ଶିମ୍ବକୁ ଛୋଟ ଛୋଟ କରି ପିସ୍ କରି କାଟିଦେବି। କାଟି ସାରିଲା ପରେ ଗୋଟେ କଢ଼େଇରେ ରିଫାଇନ୍ ତେଲ, ଭଲ ରିଫାଇନ୍ ତେଲ ପକାଇବେ। ତାପରେ ସେଥିରେ ଜିରା, ଶୁଖିଲା ଲଙ୍କା ପକାଇକି ତାକୁ ହେଇସାରିଲା ପରେ ସେଥିରେ ଶିମ୍ବ ପକାଇଦେବେ। ଆଉ ସେ ବିନା ପିଆଜ ରସୁଣର, ସେଥିଲାଗି ମୁଁ କିଛି ବି ବିନା ପିଆଜ ରସୁଣ କିଛି ପକାଇନି କେଉଁଥିରେ। ତାକୁ ଲୁଣ ପକାଇକି ତାକୁ ଭଲସେ ଭାଜିବେ, ତାକୁ ଘୋଡ଼େଇ ଦେବେ କିଛି ସମୟ। ପୁଣି କିଛି ସମୟ ପରେ ତା ଦେହରେ ହଳଦୀ ପକାଇକି ତାକୁ ପୁଣି ଭଲସେ ଭାଜିବେ। ଏମିତି ଆସ୍ତେ ଆସ୍ତେ ଭାଜିବେ, ଭାଜିଲେ ବଢ଼ିଆ ଟେଷ୍ଟ ହେବ ଶିମ୍ବର। ଦେଖୁଛନ୍ତି ନା, ହଳଦୀ ପକାଇକି ଭାଜିଦେଲି। ଏମିତି ଆସ୍ତେ ଆସ୍ତେ ଭାଜିକି ଏମିତି ରଖିବେ। ଦେଖନ୍ତୁ, ଭଜା ହେଇଗଲା। ଭଜା ହେଇଗଲା ନା, ରେଡ଼ି ପୁରା। ଦେଖନ୍ତୁ, ଭଜା ପୁରା ରେଡ଼ି ହେଇଗଲା। ତାକୁ ଘୋଡ଼େଇକି ଗୋଟେ ସାଇଡ଼୍ରେ ରଖିଦେବେ। ଡାଲମା ପାଇଁ ପରିବା ହେରିକା ବହୁତ ଭଲ ଭାବେ ସିଝିଯାଇଛି। ତାପରେ କ'ଣ କରିବେ ନା, ଖଣ୍ଡେ ଅଦା, 2 ଖଣ୍ଡ ଅଦା ନେଇଯିବ, ତାକୁ ଭଲସେ ଛେଚିଦେବା। ଛେଚି ସାରିକି ଗୋଟେ ଡିସ୍ ବସେଇକି ତା ଦେହରେ ଗୁଆ ଘିଅ, ମୁଁ ଘରେ ଗୁଆ ଘିଅ ବନେଇଛି, ସେଇ ଗୁଆ ଘିଅକୁ ସେଥିରେ ପକାଇବି ଆଉ ଡାଲମାକୁ ଛୁଙ୍କ ଦେବି। ଗୁଆ ଘିଅ ଆଡ଼୍ କରିଦେଲି। ଜିରା ଆଉ ଶୁଖିଲା ଲଙ୍କା ପକାଇଦେବି ଆଉ କିଛି ଭୃସଙ୍ଗ ପତ୍ର ତାକୁ ରଖିକି ତାକୁ ପକାଇବେ। ତାପରକୁ ଛେଚା ଅଦା ତାକୁ ବି ପକାଇବେ। ପକାଇକି ଟିକେ ହେଇସାରିଲା ପରେ ରଖିଥିବା ଡାଲମାକୁ ଏଥିରେ ଆଡ଼୍ କରିଦେବେ। ତାପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ଡାଲମାଟି ଭଲସେରେ ଫୁଟି ସାରିଲା ପରେ, ଫୁଟିଗଲା ନା ଭଲସେରେ, ତାପରେ ରଖି ଜିରା ଲଙ୍କା ଗୁଣ୍ଡ ରଖିଥିବେ, ତାକୁ ଡାଲମାରେ ପକାଇଦେବେ। ପକାଇ ଘୋଡ଼େଇ ଦେବେ, ବାସ୍। ତାପରେ କ'ଣ କରିବେ? ରାଇସ୍ କୁକର୍ରେ କେମିତି ରାଇସ୍ ବନା ହେବ ଦେଖନ୍ତୁ। ଗୋଟେ ତା'ର ରାଇସ୍ କୁକର୍ର ଗୋଟେ ଡିଶ୍ଟା, ତା ଦେହରେ ଏଇ ଛାଞ୍ଚଟା ରହିବ। ତାପରକୁ ଅରୁଆ ଚାଉଳ ଭଲସେ ଧୋଇକି ତା ଦେହରେ ଆଡ଼୍ କରିଦେବେ। ଯେତିକି ଅରୁଆ ଚାଉଳ ତା 2 ଡବଲ୍ ପାଣି ଦେବେ, ନହେଲେ ହେବନି। ଦେଖନ୍ତୁ, ଅରୁଆ ଚାଉଳ ପକାଇଦେଲି। ତାପରେ ପାଣି ତା ଦେହରେ ଚାଉଳ ଅନୁସାରେ ପାଣି ଦେଇଦେଲି। ଭଲସେରେ ପାଣି ଦେଇସାରିଲା ପରେ ଏଇଟା ରାଇସ୍ କୁକର୍ର କଭର୍ଟା, ତା ଦେହରେ ସେ ଡିଶ୍ଟାକୁ ପୁରେଇକି ସୁଇଚ୍ ଅନ୍ କରିଦେବେ। ଅନ୍ କରିସାରିକି ତାକୁ ଏ କଭର୍ ବି ଡିଶ୍ଟାକୁ ତା ଭିତରେ ରଖିକି ତା ଉପରେ ଘୋଡ଼ଣୀ ଘୋଡ଼େଇକି ସୁଇଚ୍ ଅନ୍ କରିଦେବେ। ଅନ୍ କରିସାରିଲା ପରେ ରାଇସ୍ କୁକର୍ରେ ଗୋଟେ ସୁଇଚ୍ଟା ଅଛି ତଳେ, ସେଇଟାକୁ ବି ଅନ୍ କରିଦେବେ। ତ ତା'ର ମନକୁ ଭାତ ହେବ, ଆପଣଙ୍କର କିଛି ଆବଶ୍ୟକ ପଡ଼ିବନି। ଦେଖନ୍ତୁ, ବଢ଼ିଆ ସେ ଫୁଟୁଛି ନା? ଏମିତି ଫୁଟି ଫୁଟି ହେଇକି ମନକୁ ସେ ସୁଇଚ୍ଟା ଉଠିଯିବ, ଜାଣିବେ ଯେ ଭାତଟା ଆପଣଙ୍କର ବଢ଼ିଆ ସେ ହେଇଗଲା। ହେଇଛି ନା ବଢ଼ିଆ ସେ? ଆଜି କଦଳୀ ପତ୍ରରେ ଖାଇବା ଭାତ ଡାଲମା। ଦେଖନ୍ତୁ, ଗୋଟେ ସୁନ୍ଦର କଦଳୀ ପତ୍ରଟି ନେଇଛି, ସେଥିରେ ଅରୁଆ ଭାତ ଆଉ ସେଥିରେ ଘିଅ ଟିକେ ପକାଇଦେବି ଅରୁଆ ଭାତ ଦେହରେ ଆଉ ତା ଉପରେ ଡାଲମା। କାହାକୁ କେମିତି ପସନ୍ଦ ମୋତେ ନିଶ୍ଚିତ ଭାବେ କହିବେ। ତାପରେ ଡାଲମା, ମିକ୍ସଚର୍ ଟିକେ, ତାପରେ ଶିମ୍ବ ଭଜା, ଓଉ ଆଚାର। ଓହୋ, କି ମଜା! କାହାକୁ ଭଲ ଲାଗେ ମୋ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବେ ଜଣାନ୍ତୁ।